महिलाଙ୍କ କ୍ଷେତ୍ରରେ ସ୍ତନ କର୍କଟ ଏକ ସାଂଘାତିକ ରୋଗ। ଠିକ୍ ସମୟରେ ଏହାକୁ ଚିହ୍ନି ନ ପାରିଲେ ପରିସ୍ଥିତି ଜଟିଳ ହୋଇପାରେ। କାହିଁକି ହୋଇଥାଏ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର? ସ୍ତନ କର୍କଟକୁ ଆରମ୍ଭରୁ ଚିହ୍ନିବେ କିପରି? କ'ଣ ଏହାର କାରଣ ଓ ଲକ୍ଷଣ? କେମିତି କରାଯାଏ ସ୍ତନ କର୍କଟର ଚିକିତ୍ସା? ବଂଶଗତ କାରଣରୁ ସ୍ତନ କର୍କଟ ହୁଏ କି? କେମିତି ରୋକାଯାଇ ପାରିବ ସ୍ତନ କର୍କଟ ରୋଗକୁ? ପୁରୁଷଙ୍କ କ୍ଷେତ୍ରରେ ସ୍ତନ କର୍କଟର ସମ୍ଭାବନା ଥାଏ କି? ଏଥର ପ୍ରେସ୍କ୍ରିପ୍ସନରେ ସ୍ତନ କର୍କଟ କେମିତି ଜାଣିବେ? ପରାମର୍ଶ ଦେବେ ଏସ୍ସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲର ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ନୀତିଶ ରଞ୍ଜନ ଆଚାର୍ଯ୍ୟ ଏବଂ ସିନିୟର କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ସୁଶାନ୍ତ ପାଇକରାଏ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ଆଜି ଅପରାହ୍ନ 3:30 ରେ। स्पेशल पार्टनर एचसीजी पंडा कैंसर हॉस्पिटल आडिंग लाइव 2 इयर्स। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।